ନାରୀମାନେ ସବୁ ଉଦ୍ଧତ ହୋଇବେ, କେହି ନ ମାନିବେ କାହାକୁ। ଉଗ୍ରଚଣ୍ଡା ହୋଇ ବଜାରେ ବୁଲିବେ, ଭୁଲିଯିବେ ରୀତିନୀତିକୁ। ହେ ଭଗବାନ, ଥରୁଟିଏ ତୁମେ ଆସି ଦେଖିଯାଅ କ'ଣ ଚାଲିଛି ତୁମର ଇଏ ସଂସାରରେ। ତୁମେ ତ ଉପରେ ଥାଇ ସବୁ ଦେଖୁଥିବ, ଆମେ କ'ଣ ବା ଆଉ କହିବୁ? ଲାଗୁଛି ବୋଧେ ଏ କଳିଯୁଗ ଏହି ଦୃଶ୍ୟ ଦେଖିବା ପାଇଁ ବଞ୍ଚି ରହିଛି। ବା ବାରେ, କି ନାଚ ଚାଲିଛି ଏଠି, କି ନାଚ! ପୁରା ମହୁ ଝରି ପଡ଼ୁଛି। ହାତ ଏମିତି ହଲୁଛି ଯେ ସତେ ଯେମିତି ଇନଷ୍ଟାଗ୍ରାମରେ ଝିଅମାନଙ୍କର ଭିଡ଼ିଓ ସୁଟିଂ ଚାଲିଛି। କି ଜୋସ୍, କି ଏନର୍ଜି! ସତେ ଯେମିତି ବଲିଉଡ ହିରୋଇନ ମାନେ ଏମାନଙ୍କ ଆଗରେ ଫିକା ପଡ଼ିଯିବେ। ମୁହଁରେ ଏମାନଙ୍କର କି ଖିଲି ଖିଲି ହସ, ସତେ ଯେମିତି ସ୍ୱର୍ଗପୁରରୁ ଦେବସଭାର ଅପସରୀମାନେ ନାଚ କରୁଛନ୍ତି। ନାଚ ତ ନାଚ, ଦେହକୁ ହଲେଇ ପୁରା ଝାଡ଼ି ଦେଉଛନ୍ତି ଆଜ୍ଞା। ଷ୍ଟେଜରୁ ସବୁ ଧୂଳି କୁଆଡ଼େ ଉଡ଼ି ଯାଉଛି। ଟିକେ ଭଲ କରି ନଜର ପକାନ୍ତୁ ଇଏ ଭାଇରାଲ ଭିଡ଼ିଓକୁ। ସଂକୀର୍ତ୍ତନ ନାମରେ କେମିତି ଏଠି ପ୍ରହସନ ଚାଲିଛି। ଯୌବନ ଢଳ ଢଳ ଯୁବତୀମାନେ ସଂକୀର୍ତ୍ତନରେ ପୁରା ମଜି ଯାଇଛନ୍ତି। ଭଗବାନଙ୍କ ପାଖରେ ଏମିତି ନାଚୁଛନ୍ତି ଯେ ଦେଖିଲେ ଲାଗୁଛି ଆଙ୍କ ନାଚ ଦେଖି ଭଗବାନ ବି ସ୍ୱର୍ଗରୁ ଓହ୍ଲାଇ ଆସିବେ। ଏମାନେ ଭାବ ଭକ୍ତିରେ ପୁରା ବିଭୋର ହୋଇଯାଇଛନ୍ତି। ତାର ନାଁ ସଂକୀର୍ତ୍ତନ, ମୁହଁରେ ଅଛି ରାମ ନାମ ଭଜନ, କିନ୍ତୁ ନାଚ ଦେଖିଲେ କମ୍ପିଯିବ ତିନି ଭୁବନ। ଆଉ କ'ଣଟା ବାକି ଅଛି ଯେ ଆମେ କହିବୁ ଆଜ୍ଞା? ସବୁ ରୀତିନୀତିକୁ ପୋଡ଼ି ଏମାନେ ଖାଇସାରିଲେଣି। ସଂସ୍କୃତିର କଥା ଚୁଲିରେ ପୁରାଇ ଦେଲେଣି। ଏମିତି ନାରୀ କେବେ ବି ନାରାୟଣୀ ନୁହେଁ। ଏପରି ନାରୀଙ୍କୁ କୁହାଯାଏ ଡାହାଣୀ। ସଂକୀର୍ତ୍ତନ ନାମରେ ଏମିତି ଉଦଣ୍ଡ ନାଚ ନାଚି ପ୍ରହସନ କରିବାକୁ ତୁମ ଦେହ ଗଲା କେମିତି? ନାରୀ ହେଇ ଏମିତି ଉଦଣ୍ଡ ନାଚ ନାଚିବାକୁ ତୁମକୁ ଟିକେ ଲାଜ ଲାଗିଲାନି କେମିତି? ଏବେ ଆଙ୍କୁ ଟିକେ ନଜର ପକାନ୍ତୁ ଆଜ୍ଞା। ଜଣେ ବୟସ୍କ ମହିଳା ଅଶ୍ଳୀଳ ଆଧୁନିକ ଗୀତ ବୋଲି କେମିତି ଭାଗବତ କରୁଛନ୍ତି। ଏମାନେ ମା ହୋଇ ଯଦି ଆମ ସଂସ୍କୃତିକୁ ନଷ୍ଟ କରିବେ, ତାହେଲେ ଆମେ କହିବା କାହାକୁ? ଆମ ସଂସ୍କୃତିକୁ ରକ୍ଷା କରିବ କିଏ? ଜଣେ ମହିଳା ହୋଇ ତାଙ୍କ ପାଟିରେ ଏମିତି ଗୀତ ପଶୁଛି କେମିତି? ତାହା ପୁଣି ଭାଗବତ ମଣ୍ଡଳୀରେ, ତାହା ପୁଣି ମନ୍ଦିର ଭଳି ପବିତ୍ର ସ୍ଥାନରେ। ଏ ମା ଜଣକ ବୋଲୁଛନ୍ତି ନଈ ପାଣି ଖଲ ଖଲ। ତା ପରପଦ ତ ଆପଣ ଶୁଣିଥିବେ। ଆଉ ଏହି ମା ଜଣଙ୍କୁ ଆମର ଏତିକି ଅନୁରୋଧ ଆଜ୍ଞା, ତମର ଯଦି ଏମିତି ଗୀତ ଗାଇବାକୁ ଏତେ ଇଚ୍ଛା, ଗୋଟେ ମେଲୋଡି ପାର୍ଟି ଖୋଲି ଦଉନ। ଭାଗବତ କରିବା ନାଁରେ ଏମିତି ଦୋ ଅକ୍ଷରୀ ଗୀତ ବୋଲି ସଂସ୍କୃତି ତ ଯାହା ନଷ୍ଟ କରୁଛ କରୁଛ, ନିଜର ମା ଇଜ୍ଜତକୁ ବି ତଳେ ପକେଇ ଦଉଛ। ପ୍ରଶଂସା କମ୍, ନିନ୍ଦା ବେଶୀ ଶୁଣୁଛ। ଦର୍ଶକ ବନ୍ଧୁ, ଅଲାଜୁକି କି ଲାଜ ନାହିଁ, ମନ୍ଦିର ଆଗରେ ଭାଗବତ ଗାଉଛି ଗାଣ୍ଡି ହଲେଇ, ତାହା ପୁଣି ନଈ ପାଣି ଖଲ ଖଲ ଗୀତରେ। ବେଳ ଥାଉ ଥାଉ ନିଜକୁ ସୁଧାରି ନିଅ, ନହେଲେ ଭଗବାନଙ୍କ ଦରବାରରେ ତମେ କେବେ ବି କ୍ଷମା ପାଇବ ନାହିଁ। ତେଣୁ ଭଲ ଗତି ଅଛି ଯଦି ଭଗବାନଙ୍କୁ କ୍ଷମା ମାଗି ଦିଅ ମା ଭଉଣୀମାନେ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓକୁ। ନଈ ପାଣି ଖାଲ ଖାଲ, ଖାଲ ଖାଲ, ଖାଲ ଖାଲ, ନଈ ପାଣି। ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।